କିନ୍ତୁ ତାଙ୍କର ଜଣେ ଏମଏଲଏ ନାହିଁ ରେ ବାପା। କଟକରେ ଜଣେ, ତୁମରିବନ୍ଧରେ ଜଣେ, ବାଲିଗୁଡାରେ ଜଣେ, ନୂଆଗାଁରେ ଜଣେ, ଆଉ ଜଣେ ବିଧାନସଭାରେ ବସୁଛି। ଆରେ ଯଦି ଏମିତି ବିଜେଡି ବାଲା ଥିବେ ଟିକେ ଦୟାକରି କହିବେ ତମ ମାଲିକକୁ ଯାଇକି ଟିକେ କହିବ 4 ବର୍ଷ ସେ 5 ବର୍ଷ ରହିବା ଭିତରେ କଣ ଏମିତି କଟକଡ଼ ଅପରାଧ କରିଦେଲୁ, ଏମଏଲଏ ଲ୍ୟାଣ୍ଡଟା ପୁରା ଜିରୋ କରିଦେଲୁ। କଟକଡ଼କୁ ଆସିବା ପାଇଁ ତମକୁ ଲାଜ ଲାଗିବା କଥା। ଯାଉ ଚେକ୍ କର, ଇଣ୍ଟରନେଟରେ ଚେକ୍ କର, ସବୁ ବାଲିଗୁଡା, ନୂଆଗାଁ ଆଉ ତୁମରିବନ୍ଧରେ ତାଙ୍କର ମାଲିକ ମାନେ ଲୁଟି ନେଲେ ଆଇଟିଡି ଅଫିସକୁ ଦେଇକି। ଆରେ ଆମର ସିନା ଏଠି କଂଗ୍ରେସରେ ମୁଁ ଜିତିଲି, କଂଗ୍ରେସରେ ଚେୟାରମ୍ୟାନ ଅଛନ୍ତି, କିନ୍ତୁ ତମ ବିଜେଡି କର୍ମୀ ଗୁଡିକ ନାହାନ୍ତି। ତାଙ୍କୁ ଦେଲନି କାମ, ତାଙ୍କ ମାଧ୍ୟମରେ ଅଞ୍ଚଳରେ ସୁବିଧା କଲନି, ରାସ୍ତାଘାଟ ଦେଲନି, ରାସ୍ତାଘାଟ ବି ଦେଲେ ନାହିଁ। ଦୁଃଖ ଲାଗୁଛି ଏଭଳିଆ ବିଧାୟକ ଯଦି ଆମ ଅଞ୍ଚଳରେ ରହିବେ ତାହେଲେ ଉନ୍ନତି କେମିତି ହେବ? ଏଭଳିଆ ହୀନ ମାନସିକତା ବିଧାୟକ। ଆରେ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଭିତରେ ଯୋଉ ବଡ ବଡ ପ୍ରୋଜେକ୍ଟ ହେବ ଯାହାକୁ ଏମଏଲଏ ମାନେ ରେକମେଣ୍ଡ କରନ୍ତି, ଆପଣ ମାନେ ସମସ୍ତେ ଜାଣିଥାନ୍ତୁ ଏଠି ଯେତେ ଉପସ୍ଥିତ ଅଛନ୍ତି, ଯାହାକୁ ଏମଏଲଏ ମାନେ ଏମପି ମାନେ ରେକମେଣ୍ଡ କରନ୍ତି ଏମାନେ ଟୋଟାଲି ଗୋଟେ ବି ରେକମେଣ୍ଡ କଲେ ନାହିଁ, ଟୋଟାଲି ରେକମେଣ୍ଡ କଲେ ନାହିଁ। ମତେ ଜଣେ ଏଠିକାର ଯିଏ ଡନ୍ ବୋଲି କହୁଛନ୍ତି ଲୋକ, ତାର ବଡ ଭାଇ କହୁଛି କଣ କରବା ଜିର୍ମ ଭାଇ, ଆମେ ଗୋଟେ ଏତେ ବଡ ବଡ କଣ୍ଟ୍ରାକ୍ଟର, ଆମେ ସେଇ ଦଳରେ ଅଛୁ, ଲାଜ ଲାଗୁଛି। ଏତେ କଷ୍ଟ କଲା ପରେ କେବଳ 2 ବର୍ଷରେ ଗୋଟେ ବ୍ରିଜ ଆକା ରେକମେଣ୍ଡ କଲା, ବୁଣ୍ଡରୁ ବ୍ରିଜ ବୋଲିକରି ଗୋଟେ। ଲାଜ ଲାଗିବା କଥା। ଏତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି ଆମ ଅଞ୍ଚଳ ପାଇଁ, ଏତେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାର ଅଛି, ଏତେ ବ୍ରିଜ କଲଭେଟ ସବୁ ଯାକ ଅଛି, ତମେ ରେକମେଣ୍ଡ କରିବା ପାଇଁ ମଧ୍ୟ ତମକୁ କୁଣ୍ଠାବୋଧ ଅଛି। ତାହେଲେ ଏଠି କଟକଡ଼ ପାଇଁ ଏତେ ଘୃଣା କାହିଁକି? କଟକଡ଼ ଲୋକ କଣ ଅପରାଧ କରିଛନ୍ତି? କଟକଡ଼ ବ୍ଲକ କଣ ଅପରାଧ କରିଛି? ବିଧାୟକ ମହୋଦୟଙ୍କୁ ମୁଁ ମିଡିଆ ମାଧ୍ୟମରେ ପଚାରିବାକୁ ଚାହୁଁଛି, ସେ 2 ବର୍ଷରେ କାହିଁକି ତାଙ୍କ ପ୍ରୋଜେକ୍ଟ ଜିରୋ କରିଦେଲେ? ସେ ଉତ୍ତର ଦେବାକୁ ବାଧ୍ୟ ଏ କଟକଡ଼ ପାଇଁ। ତେଣୁ ବିଜେଡିର ଯେତେ ବନ୍ଧୁମାନେ ଅଛନ୍ତି, ବିଜେଡିର ଯେତେ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି, ଭାଇ ଦୟାକରି ସେ ବିଧାୟକଙ୍କୁ ଯାଇକି ଟିକେ ପଚାର ଯେ ଆଜ୍ଞା ଆମ ଅଞ୍ଚଳରେ ଯୋଉ ଆପଣଙ୍କର ଲେଟ୍ ବାର୍ଷିକ 3 କୋଟି ଅଛି, 2 ବର୍ଷରେ କାହିଁକି ଜିରୋ କରିଦେଲୁ ଆଜ୍ଞା? କଣ ଅପରାଧ କରୁଥିଲୁ ବୋଲି ଟିକେ ପଚାରିଲେ କଣ ଅସୁବିଧା ଅଛି? କଣ ଅସୁବିଧା ଅଛି? ବିଧାୟକ ତାଙ୍କର ବ୍ଲକ ସଭାପତିଙ୍କୁ କଣ ଉତ୍ତର ଦେଇଛନ୍ତି ଜାଣିଛନ୍ତି? ତାଙ୍କ ବ୍ଲକ ସଭାପତି କହିଲ ମୁଁ ସେଠି ଦେବି ନାହିଁ, ତମେ ଜିଲ୍ଲା ପରିଷଦ ଜିତେଇ ପାରିଲ ନାହିଁ, ତମେ ଚେୟାରମ୍ୟାନ ଜିତେଇ ପାରିଲ ନାହିଁ। ତାଠାରୁ ନିର୍ଲଜ୍ଜ ଶବ୍ଦ କୋଉଠି ଅଛି? ତାଠାରୁ ନିର୍ଲଜ୍ଜ ଶବ୍ଦ କୋଉଠି ଅଛି? ଆପଣ ମାନେ ଆମର ବି ସମୟ ହେଇଯାଇଛି ସତ, କିନ୍ତୁ ସତ ଜିନିଷ କହିବା ପାଇଁ ଯୋଉଠି ସୁଯୋଗ ମିଳିଛି ମୁଁ କହିବାକୁ ବାଧ୍ୟ ହେଉଛି। ତେଣୁ ଆପଣ ମାନେ ସତର୍କ ହୁଅନ୍ତୁ। ଏଇଭଳିଆ ବ୍ୟକ୍ତିତ୍ୱକୁ ଯଦି ହାତ ଛଡା କରିବେ, ଏଭଳିଆ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଯୋଉମାନେ ଆଦିବାସୀ ଆଉ ଦଳିତ ପରିବାରରୁ ଆସିକିରି ଏତେ ଉଚ୍ଚ ଶିକ୍ଷିତ ବ୍ୟକ୍ତିକୁ ଯଦି ହାତ ଛଡା କରିବା, ତାହେଲେ ଆମ ଅଞ୍ଚଳ କିପରି ଅବନତି ଘଟିବ? ଏମାନେ ବିକାଶ ନାଁରେ ଯୋଉଭଳିଆ ବିନାଶ କରୁଛନ୍ତି, ବିକାଶ ନାଁରେ ଯୋଉଭଳିଆ ବିନାଶ ଘଟାଉଛନ୍ତି, ଆପଣ ମାନେ ଆଖି ଆଗରେ ଦେଖୁଛନ୍ତି। ତାଙ୍କର ଉଡୁଛି ଫଲ୍ସ ବିଲ୍, ଏମଜେ ନାଦିରେ ଫଲ୍ସ, ସେ ଏମପି ଲ୍ୟାଣ୍ଡ ଯୋଉ କିଛି ଆସିଥିଲା ତାହିରୁ ଅଧା ଫଲ୍ସ। ଯାଇକି କୁହନ୍ତୁ ଜିର୍ମ ସେଇ କଥା କହୁଥିଲା ସେଠି, ଆପଣ ସତ କରୁଛନ୍ତି କି? ସତ ପାଣିକୁ ପାଣି ହବ, କ୍ଷୀରକୁ କ୍ଷୀର ହବ, ତମ ମାଳିକକୁ ଯାଇକି ପଚାର। ଆଜି ପଇସା ଅଛି, ସେଇ ଫଲ୍ସ ବିଲ୍କୁ ଆଣିକିରି ଆଜି ଭୋଟ କିଣିବ ମୋର ମାଆକୁ 1000 ଟଙ୍କା ଦେଇକିରି, ମୋର ବାପାକୁ 500 ଟଙ୍କା ଦେଇକିରି, ମୋର ଯୁବକ ଭାଇମାନଙ୍କୁ ମଦ ପିଇକିରି ମତଲବ କରିକିରି, ମୋର ଯୋଉ ଭଉଣୀ ମାନଙ୍କୁ, ମୋର ଭାଇମାନଙ୍କୁ ତମେ ମଦ ମାଂସ ଦେଇକି ପାଗଳ କରିକିରି ଆଜି ଭୋଟ ନେବାକୁ ଆସିଛ। 5 ବର୍ଷ ଭିତରେ ସେମାନଙ୍କର ଦେଖା ନାହିଁ। ସେମାନେ ଯୋଉ କଂଗ୍ରେସ ସରକାର କରିଥିବା ଯୋଉ ଯୋଜନା, MGNRGS ଯୋଜନା, ସେଇ ଯୋଜନାରେ କିଛି କିଛି ଉନ୍ନତି ହଉଛି, ସେଟା ବି କଂଗ୍ରେସ କରିଥିଲା। ଯାହା କଂଗ୍ରେସ ଆମ ପାଇଁ ଦୟା କରିଥିଲା ବୋଲି, ସେଇ ଯୋଜନା କଂଗ୍ରେସ କରିଥିଲା ବୋଲି ଆମକୁ ମୁଠାଏ ଖାଇବାକୁ ମିଳୁଛି, ନହେଲେ ଆମେ ଯୋଉଭଳି ଅବସ୍ଥାରେ ଏଠି ଥାନ୍ତୁ। ତେଣୁ ସତର୍କ ହେବାର ଆବଶ୍ୟକତା ଅଛି। ମୁଁ ବିଶେଷ କିଛି ଆଉ ସମୟ ନେବି ନାହିଁ, ବହୁତ କଥା ଅଛି, ବହୁତ କଥା ଅଛି। ଯଦି କେବେ ସମୟ ପାଇବେ ଆମେ ବସିକିରି ଆଲୋଚନା କରିବା, ସତ ଆଉ ମିଛ ବିଷୟରେ ଆଲୋଚନା କରିବା। ଆଜ୍ଞା
हाँ से माने कौन करचंती मु गुटे कथा कहबी से माने आमे मोर कांग्रेस भाई मान को चा कपे पी दिना को पाऊ देखो जिन भाई 10 टका दे बोले मते मु लुटुची कोड़